ଯେଉଁଦିନ ଦୁଆର ମୁହଁ ପାହାଚ ଚଢ଼ୁ ଚଢ଼ୁ ଗୋଦଗାଦ କରି ପଡ଼ିଯିବି ନୁଖୁରା ଭୂଇଁରେ, ଫିକିନା ଦି ଚାରିଟା ପିଲା ନିଶ୍ଚୟ ହସିଦେବେ ଯାଉଁ ଯାଉଁ ରାସ୍ତାରେ। ଯିଏ ପଡ଼ିଯାଏ ତା ପଡ଼ିବାଟା ଅନ୍ୟକୁ ହସାଏ ଓ ହସୁଥିବା ଲୋକ ବି ଦିନେ ବୋଧେ ଅନ୍ୟକୁ ସେପରି ହସାଇ ଦେବାକୁ ଆପେ ପଡ଼ିଯାଏ। ଅନେକ ଥର ପଡ଼ି ଉଠି ଚାଲିବା ପରେ ବି ଶେଷ ଥର ପଡ଼ିବାଟା କଦାପି ସମାନ ନୁହେଁ ପୂର୍ବଥର ପରି। ଏଥରକ ହାତ ଗୋଡ଼ ଓ ଦେହ ସବୁ ଥାଇକି ବି ଲାଗିବେ ବିଲକୁଲ ନଥିବା ପରି। ପ୍ରଥମେ କିଛି ଦିନ ମୋ ପାଖେ ପାଖେ ଜନ୍ଦା ଓ ପିମ୍ପୁଡ଼ି ପରି ମଳା ବାନ୍ଧି ବେଢ଼ି ରହିବେ ମୋ ପ୍ରିୟଜନ, ବନ୍ଧୁ ବାନ୍ଧବ ଓ ନିକଟ ଆତ୍ମୀୟ। ଆହା ଆହା କହିବାକୁ କେବଳ ଅଟକିଥିବେ ଖୁବ୍ ବେଶୀ ହେଲେ 2.5-3 ଦିନ। ତାପରେ କିଏ ଯିବ ତା ନିଜ ଘରକୁ, କାରଣ ସେଠାରେ ତା ଗର୍ଭିଣୀ ଗାଈ କି ନୂଆ ବୋହୂ ନସର ପସର ଅବା କାହା ଅମାନିଆ ପୁଅ ବୋଧେ ବଲ୍ ଖେଳୁଥିବ। ତେଣେ ବାର୍ଷିକ ପରୀକ୍ଷା ତା ମୁଣ୍ଡ ଉପର, କିମ୍ବା ବହୁଦିନ ପରେ ଖବର ଦେଇଛନ୍ତି ଜୋଇଁ ତାଙ୍କ ସହ ବୁଲି ଆସିବାକୁ ଛୁଟିରେ ହୀରାକୁଦ ଓ ସମ୍ବଲପୁର। ମୁଁ କ୍ଷୀଣ ହେଉଥିବି ଓ କ୍ଷୀଣତର ହେଉଥିବ ମୋ କଣ୍ଠସ୍ୱର ଦିନୁ ଦିନ। କେହି ନଥିବା ବେଳରେ ମୋ ଦେହକୁ ହୁଏତ ବାଉଁଶ ଓ ଦେଉଳି କଣ୍ଟା ପକାଇ ମାଡ଼ି ବସିଥିବେ ଦୁଶ୍ଚିନ୍ତା ଓ ଯନ୍ତ୍ରଣାମାନ। କେହି କେବେ ଅନୁକମ୍ପା କରି ମୋ ମୁହଁ ଉପରକୁ ଲୋଚାକୋଚା ସମ୍ବାଦପତ୍ରଟି ପଢ଼ି ସାରି ଫିଙ୍ଗି ଦେଉଥିବ। ବାଁ ହାତ ଓ ଦାନ୍ତରେ କାମୁଡ଼ି ଖୋଲୁ ଖୋଲୁ ଅଧା ଖୋଲା ମଝି ପରସ୍ତରୁ ରାଶିଫଳ ଝାପ୍ସା ଅକ୍ଷରରେ ବିନୋଦିନୀ ମୁହଁ ଦିଶିଯିବ। ବିନୋଦିନୀ, ହଁ, ସୁନ୍ଦରୀ ଅଥଚ ଚୁଲବୁଲି ଝିଅଟିଏ ପ୍ରତିଦିନ ଯିଏ ମୁଁ ଖବରକାଗଜର ଖେଳପୃଷ୍ଠା ଦେଖୁଥିବା ବେଳେ ଆଗ ଚଟ୍ କରି ତା ନିଜ ରାଶି ବଦଳରେ ମୋ ରାଶିଫଳ ପଢ଼ି ଦେଇଥାଏ। ଖୁବ୍ ସୁନ୍ଦରୀ ଅଥଚ ଚୁଲବୁଲି ଝିଅଟିଏ ସିଏ। ହଠାତ୍ ମୋ ଖୁଆ ତଳୁ ଅସହ୍ୟ ବେଦନାରେ ବାଁ ହାତ ବିନ୍ଧିଯିବ ହୁଏତ ମନେ ପକାଇ ଦେବାକୁ ସେଇ ହାତ ଦିନେ ଖୁବ୍ ବାଡ଼େଇଥିଲା ପାଠପଢ଼ା କରି ଆସିନଥିବା ଇତିଶ୍ରୀକୁ, ଦିଲ୍ଲୀପକୁ, ନିହାରକୁ ଓ ଦିବ୍ୟଜ୍ୟୋତିକୁ। ହାତର ଦରଜ ବଢ଼ୁଥିବ ଅସହନୀ ଭାବେ। ସେକ ଟିକେ ଦେବାକୁ ପାଖରେ ଆଗ ପରି କେହି ଥାଇ ବି ନଥିବେ। ମନେ ପଡ଼ୁଥିବ ସେଦିନ ମାଡ଼ ଖାଇ ରାସ୍ତାରେ ଘରକୁ ଫେରୁଥିବା ଜଣେ ଛାତ୍ରର ଅଭିଯୋଗ, ଆମେ କ'ଣ କମ୍ପ୍ୟୁଟର ଯେ ଏକାଦିନେ ଘୋଷିଦେବୁ 5 ଗୋଟି ଦୀର୍ଘ ପ୍ରଶ୍ନ ଉତ୍ତର। କିନ୍ତୁ ହୁଏତ ସେତେବେଳେ ହାତର ଦରଜ କଥା ପାଶୋରି ମୁଁ ପଢ଼ୁଥିବି ପେପରରୁ ତାଜା ଖବର। ସେଦିନର ସେଇ ଛାତ୍ରଟି ଆଜି ମଙ୍ଗଳ ପୃଷ୍ଠରେ ପଞ୍ଚଭୂତ ଆବିଷ୍କାର କରିଥିବା ପୃଥିବୀର ପ୍ରଥମ ମାନବ କମ୍ପ୍ୟୁଟର। ପକ୍ଷାଘାତ ଭୋଗୁଥିବା ଡାହାଣ ହାତ ଅକସ୍ମାତ ଉଠୁ ଉଠୁ ଅଟକିଯିବ। ଆନନ୍ଦରେ ହେଉ କି ଯନ୍ତ୍ରଣାରେ ଦୁଇ ଆଖି କୋଣେ ମୋର ଉତ୍ସକୂପରୁ ଉଠୁଥିବା ପରି 2 ଧାର ପରିଷ୍କାର ଲୁହ ପୋଛା ହେବା ଆଗରୁ ନିର୍ବାଧାରେ ବୋହି ଯାଇଥିବ। ତଥାପି ପଙ୍ଗୁ ହୋଇ ନୀଳ ପାହାଡ଼ ଆରପାରିକୁ ଡେଇଁ ଯିବାର ଚେଷ୍ଟାକୁ ବାରମ୍ବାର ପରାସ୍ତ କରୁଥିବ ଅବଶିଷ୍ଟ ପରମାୟୁ ମୋର। କେବଳ ମୋ ଦୀର୍ଘଶ୍ୱାସ ବ୍ୟଥା ଓ ଯନ୍ତ୍ରଣାର ଦୁଶୁନଥିବା ରଙ୍ଗରେ ରଙ୍ଗେଇ ଦେଉଥିବ ସାରା ବାୟୁମଣ୍ଡଳ ଏବଂ ଆକାଶକୁ, ବତାସକୁ, ମାଟିକୁ, ଚହଲୁ ନଥିବା ପାଣି ଗିଲାସକୁ ଓ ନିଜ ଭିତରର ଅଖଣ୍ଡ ଶୂନ୍ୟତାକୁ ଚାହିଁଦେଲେ କାନ୍ଥଟଙ୍ଗା
ଛବି ପରି ନିଶବ୍ଦରେ ମୁରୁକି ମୁରୁକି ହସି ଦେଉଥିବେ ମୋର ପ୍ରିୟତମ ପରମ ଈଶ୍ୱର, ହସି ଦେଉଥିବେ ମୋର ପ୍ରିୟତମ ପରମ ଈଶ୍ୱର।